ମାଛ ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତରେ ସିଆର୍ପି ଏବଂ ଏମ୍ବିକେ ନିଯୁକ୍ତିରେ ଯେଉଁ ହେଉଥିଲା ସେ ନିଯୁକ୍ତିଙ୍କୁ ସମ୍ପୂର୍ଣ୍ଣ ଚଞ୍ଚକତା କରି ଟଙ୍କା ପଇସା ନେଣଦେଣ କରି ଅଯୋଗ୍ୟତା ପ୍ରାପ୍ତ ଥିବା ଲୋକଙ୍କୁ ନିଯୁକ୍ତି ଦେଇ ଯୋଗ୍ୟତା ପ୍ରାପ୍ତ ଥିବା ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ସେହି ବାଦ୍ରେ ଜାମକୁଣ୍ଡା ଗ୍ରାମର ପଞ୍ଚାୟତର ଶତାଧିକ ମହିଳାମାନେ ବାଲିଆପାଳ ଓଏଲ୍ଏମ୍ଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବାଲିଆପାଳ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି। ମହିଳା ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ପରୀକ୍ଷାରେ ଅନିୟମିତତା ହୋଇଥିବା ଯୋଗୁଁ ଗତ 18/1/2020 ଚିଠି ନମ୍ବର 669 ବାଲେଶ୍ୱର ଓଏମ୍ଏଲ୍ ଓ ଡିପିଏସ୍ ମିଶନ ଶକ୍ତି ବାଲିଆପାଳ ବ୍ଲକରେ ଜିପିଓ ଓଏଲ୍ଏମ୍ ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସଦସ୍ୟ ଓ ବହୁ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କ ଉପସ୍ଥିତିରେ ପୁଣି ପରୀକ୍ଷା କରାଯିବ ବୋଲି ଡିପିଏମ୍ ଘୋଷଣା କରିଥିଲେ ବୋଲି ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ଆପଣ ନାମ କହିଲେ? ଘର କ'ଣ କହିଲେ, କ'ଣ ପାଇଁ ବସିଛନ୍ତି? ଏମ୍ପିକେ ସିଆର୍ପି ପାଇଁ ତ ଯାହା ତ ଅନିୟମିତତା କଲେ, ଏବେ ହଉଛୁ ଆମର ଗ୍ରାଜୁଏସନ୍ ବି କରୁନାହାନ୍ତି, ଆମକୁ ଲୋନ୍ ବ୍ୟାଙ୍କରୁ ଦେବେନି, ଆମର ଗ୍ରାଜୁଏସନ୍ କରିବେ ତାଙ୍କ ସହିତ ମିଶିନି, ଆମେ ହଉଛୁ ଗ୍ରାଜୁଏସନ୍ କରିବୁ କାହା ସହିତ ମିଶି, କିନ୍ତୁ ଆମେ ଓଏଲ୍ଏମ୍ ସହିତ ମିଶିବୁନି। ସେମାନେ ପ୍ରଥମରୁ ଯେ ଭୁଲ କରିଛନ୍ତି, ଆଗ ତ ପରୀକ୍ଷାର ତ ଯାହା ଅନିୟମିତ କରିଛନ୍ତି, କପି କରିକି ପରୀକ୍ଷା କରୁଛନ୍ତି, କ୍ୱେଶ୍ଚନ୍ ଲିଙ୍କ କରିକି, ତାପରେ ହଉଛି ଯେତେବେଳେ ଧରା ପଡ଼ିଲେ ଆମେ ସେମାନେ କିଛି ଜାଣିଦେଲେ ସେମାନଙ୍କୁ ହିଁ ଚାକିରି ଚଞ୍ଚକତା ହୋଇଛି ବୋଲି ଅଭିଯୋଗ କରୁଛନ୍ତି। କଣ ରଖିବା ଉପରସ୍ଥ ଅଧିକାରୀ ଜଣାଇଲେ? ଆମେ ଉପରସ୍ଥ ଆମେ ଏକ ବସିବୁ, ଯେତେ ଦିନ ଧରିକି ଆମର ଉପର ଅଫିସର ନ ଆସିବେ ସେଦିନ ଆମକୁ ଗୋଟେ କିଛି ହଉଛୁ ଦ୍ୱିତୀୟ ଥର ପରୀକ୍ଷା ପାଇଁ ଏକ୍ଜାମ୍ ପାଇଁ ଯଦି ଆମକୁ କିଛି ନଦେବେ ଆମେ ଏହାର ଜାତି ଦିନ ବସିବୁ। ମହିଳାମାନଙ୍କ ଉପସ୍ଥିତିରେ ପୁଣି ପରୀକ୍ଷା କରାଯିବ ବୋଲି ଡିପିଏମ୍ ଘୋଷଣା କରିଥିଲେ ବୋଲି ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଏ ବାବଦରେ ବାଲିଆପାଳ ବିଡିଓ କୌଣସି ପଦକ୍ଷେପ ନେଇନାହାନ୍ତି। ମାତ୍ର ଯଦି ଏ ବାବଦରେ କୌଣସି ସମାଧାନ ନ ହୁଏ ତେବେ ସେମାନେ ଅନଶନରେ ବସିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।